ମୁଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୁନ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲାନେ ଇଥୁ ନିରୁଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବି ଏଜ୍ ରାଜ୍ୟ 10,031 ପଜିଟିଭ୍ ପହଚାନ ହେଇଛି 544,873 ତକ୍ ବଢ଼ିଛି ଖୋର୍ଦ୍ଧା ଜିଲ୍ଲା 1,329 ପଜିଟିଭ୍ ପହଚାନ ହେଇକରି ସବୁ ଜିଲ୍ଲା ଠାନେ ଆଜ୍ଞା ଅଛି ବରଗଡ଼ ଜିଲ୍ଲା 450 ସମ୍ବଲପୁର 302 ବଲାଙ୍ଗୀର 274 ଝାରସୁଗୁଡ଼ା 419 ସୋନପୁର 169 କଳାହାଣ୍ଡି 433 ନୂଆପଡ଼ା 319 ଅନୁଗୁଳ 456 ବୌଦ୍ଧ 183 ଦେବଗଡ଼ 118 ଗଜପତି 79 କେନ୍ଦ୍ରାପଡ଼ା 243 ଗଞ୍ଜାମ 209 ଢେଙ୍କାନାଳ 244 କନ୍ଧମାଳ 75 ଯାଜପୁର 328 କେନ୍ଦୁଝର 168 ମାଲକାନଗିରି 62 ନବରଙ୍ଗପୁର 306 ରାୟଗଡ଼ା 132 କଟକ 720 ପୁରୀ 708 ଭଦ୍ରକ 248 ମୟୂରଭଞ୍ଜ 207 ଜଗତସିଂହପୁର 115 ନୟାଗଡ଼ 269 କୋରାପୁଟ 142 ସୁନ୍ଦରଗଡ଼ 824 ଆରୁ ଷ୍ଟେଟ୍ ପୁଲ୍ ଅଛେ 271 ସଟ୍ଡାଉନ୍ ଲକ୍ଡାଉନ୍ ଲାଗି ଗଉଁଲି ଠାନୁ ସହର ତକ୍ ଝାଏ ମାରୁଛେ ହୁଦୁର୍ଧୁମିଆମାନଙ୍କୁ ପୁଲିସ୍ମାନେ ମଝିରେ ମଝିରେ ପାନେ ପାନେ ଦଉଛନ୍ ପିଏନ୍ସି ଅର୍ଦଲି କରୁଛେ ଟୁଣି ସେନିଟାଇଜର ବ୍ୟବହାର ସାଙ୍ଗେ ଦୁଦି ଗଛ ଦୂରିଆ ରହୁନ୍ କବାର ନେଇ ପଡ଼ିଲେ ଘରୁ ନେ ବାହାରୁନ୍ ନିଜେ ଭଲେ ରହିବାର ସାଙ୍ଗେ ଘରକି ଆର୍ ବାହାରକି ଭଲେ ଭଲେ ରଖୁନ୍ କରୁଣା ତାର ସୁଖେ ଖବା। ଜୁହାର ମା ସମଲେଇ ତୋର ପୁଅ ପର୍ଯ୍ୟାୟମାନଙ୍କୁ ରଖିଥିବୁ ତୁ ସମଲେଇ ମା ମ୍ୟାଟ୍କେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ ଜୁହାର ମା ସମଲେଇ।